ବିବାହର ମାସେ ପରେ ଝିଅକୁ ହତ୍ୟା କଲେ ଶାଶୁଘର ଲୋକେ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ଥାନା ସବଳଙ୍ଗ ଗାଁରୁ। ଘଟଣା ମୁତାବକ ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କିଆଣୀ ବେହେରା ମାର୍ଚ୍ଚ ମାସରେ ସବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ତେବେ ଏହି ମାସେ ଭିତରେ ଝିଅର ଶାଶୁଘର ଲୋକଙ୍କ ସହ କଳହ ଲାଗି ରହୁଥିଲା। ଗତକାଲି ରାତିରେ ପିଙ୍କିରାଣୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ପାଇଥିଲେ ବାପ ଘର ଲୋକେ। ପିଙ୍କିଙ୍କ ବାପା ଓ ଭାଇ ତାଙ୍କ ଶାଶୁଘରେ ପହଞ୍ଚିବା ବେଳକୁ ପିଙ୍କିଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ପିଙ୍କିଙ୍କ ବାପା ସନାତନ ବେହେରା, ଝିଅର ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସଙ୍କ ନାଁରେ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ତାଙ୍କ ଘରେ ପହଞ୍ଚିବା ବେଳକୁ ସ୍ୱାମୀ ଓ ଶାଶୁ ଫେରାର ହୋଇଯାଇଥିବା ବେଳେ ଶ୍ୱଶୁର ଅଜିତଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ସେ ଝିଅର ହଜବେଣ୍ଡ ନିଜେ କେବେ ବାହାଘର ହେଇଥିଲା? ବାହାଘର March 8 ହେଇଥିଲା। ବର୍ତ୍ତମାନ ଆପଣ ଟିକେ ଦେଖିଲେ କେତେବେଳେ ଖବର ଦେଇଥିଲା? କାଲି ଖବର ସେଇ ଝିଅର ହଜବେଣ୍ଡ ଦେଇଥିଲା ଆମକୁ। କେତେବେଳେ? 6:30 ବେଳେ। ଆପଣ ଆସିଲେ କେତେବେଳେ? ମୁଁ ଆମେ ଆଇନୁ 6 ଘଣ୍ଟା ବାହାରି ସେଠୁ ଆମ ଘର ଏଠିକି ଆମେ ଆସିଲୁ। ଫାର୍ଷ୍ଟ ଆମେ ଆଇନୁ ଏଠି ଥାନାକୁ ଦେଲୁ। ଥାନା ବାଲା ସେଠି ଅଟକେଇଲେ ଆମକୁ କହିଲେ ଆମେ ଗଲେ ଆମ ସାଙ୍ଗେ ଯିବ। 8:30 ଏଠୁ ଆସିଲେ ଆମ ସାଙ୍ଗେ ଏଠିକି ଆସିକି ଆମେ କିଛି କଲେ ନାହିଁ, ଆଉ କିଛି ଖୋଲାଖୋଲି କଲେ ନାହିଁ, ଖାଲି ବାହାରୁ ଦେଖିକି ଆଇନୁ। ବର୍ତ୍ତମାନ ଦେଖିଲେ ନା ଦେଖିଲେ? ହଁ, ଏବେ ତ ଆମେ ଦେଖିକି ଆସିଛୁ। ସବ ଗଲାଣି ବ୍ୟବଚ୍ଛେଦ? ନାଇଁ ଯାଇନି। କ'ଣ ଦାବି ରଖିବ? ଦାବି ରଖିବୁ ଯେ ଆମ ଝିଅ କେମିତି ନ୍ୟାୟ ମିଳୁ, କାହିଁକି ମାରିଥିବେ, କ'ଣ କାରଣ? କ'ଣ କାରଣଟା ସେଇଟା ତ ଆମେ ଜାଣୁ। ହଁ, ଆଗରୁ ତ ଥିଲା ସେମିତି, ଆମେ ଝିଅ ଥରେ ଆଗରୁ ଯାଇଛି ବି ଏମିତି। ବାହାଘର ମାସେ ଭିତରେ କାହିଁ ଏତେ ଡିଷ୍ଟର୍ବାନ୍ସ କ'ଣ? ସିଏ ସେଇଥିପାଇଁ ସେଇଟା ତ ଆମେ ଜାଣିପାରୁନୁ କ'ଣ ପାଇଁ ଏତେ ଇଏ। ଯାହା ତ ମାଗିଲେ ଆମେ ତ ସେଇଆ ଦେନୁ, ନୋ ଡିମାଣ୍ଡ କଲେ ଆମେ ଡିମାଣ୍ଡ ଦେନୁ, ସବୁ ତ ଦେନୁ। ଯାହା ଆଉ ଯାହା ରହିଲା ଆମେ କହିଥାନ୍ତୁ, ଆମେ ଦେଇଥାନ୍ତୁ, କ'ଣ ପାଇଁ ମାଗିଲେ ଫେରେ? ହଁ, ଆମେ ତ ଭାବୁଛୁ ସେ ଯୌତୁକ ନିର୍ଯାତନା ଆମେ ମାରିଛନ୍ତି, ଆଉ କିଛି ନୁହଁ। ଯୌତୁକ ନିର୍ଯାତନା ତା ଶାଶୁ ଶ୍ୱଶୁର ମାରିଛନ୍ତି, ଆଉ କିଛି ନୁହଁ, ତିନି ଜଣ ମିଶିକି। ଯଦି ଆମ ଝିଅ ସୁଇସାଇଡ୍ କରିଥାନ୍ତେ କ'ଣ ପାଇଁ ସେ ଶାଶୁ ନା ତା ସେ ବାପା ମାଆ କ'ଣ ପାଇଁ ପଳେଇଲେ ଫେରାରେ? କ'ଣ ପାଇଁ ସେ ଆସୁନାହାନ୍ତି ଫେରା? କ'ଣ ପାଇଁ ଅଛନ୍ତି ଆଜି ଆସିକି ଦୁଇ ଦିନ ହେଲାଣି କାଲିଠୁ? ଅଜୟ କୁମାର ଦାସ। କ'ଣ ଏଇ ଘଟଣା, କାହିଁକି ହତ୍ୟା ଅଭିଯୋଗ ଆସିଛି ଆପଣ ନାଁରେ? ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏଇ ଘଟଣା। ଆଉ କ'ଣ ଦେଖିଲୁ ଆସିଲା ବେଳକୁ? ଆସିଲା ବେଳକୁ ରସିଦ ଦେଇଛନ୍ତି। ଆଉ ତମ ନାଁରେ କାଇଁ ଅଭିଯୋଗ ହେଇଛି? ଆଉ ମୁଁ ଆଜ୍ଞା ଘରେ ଥିଲି, ଆଉ ମୁଁ ଆସିକି ଦେଖିଲି, ମୁଁ ଖୋଲିଲି। ଆଉ ତମେ ଖୋଲିଥିଲ? ହଁ। କ'ଣ ପାଇଁ ବହୁ କ'ଣ ହେଇଥିଲା ଘଟଣା? କିଛି ନାହିଁ ତ, ଆମେ ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି? କବାଟ ଖୋଲିଲା ପରେ କ'ଣ ଦେଖିଲ? ନାଗିଛି ମୁଁ ସେଠୁ। ହଁ, କେଉଁଠି ଲାଗିଛି? ବେକେରେ। ଖବର ଦେଇଥିଲ ନା ବାପରୁ ଖବର ଦେଇଥିଲ? ହଁ। ତମ ନାଁରେ କାହିଁ ଅଭିଯୋଗ କଲେ? କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା। କେନ୍ଦ୍ରାପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, NNS ଓଡ଼ିଆ।